ବର୍ଷାଦିନେ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର ପିଣ୍ଡାରେ ଚାଲିଛି ଭବିଷ୍ୟତ ଗଠନ ବିପଦ ସଂଖଳ ଅବସ୍ଥାରେ ଚାଲିଛି ପାଠପଢ଼ା ଏ ଦୃଶ୍ୟ ହେଉଛି କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ପୋକାଲି ପଞ୍ଚାୟତର ସରକାରୀ ପ୍ରାଥମିକ ବିଦ୍ୟାଳୟର ଏହି ବିଦ୍ୟାଳୟ ଉପରେ ପଞ୍ଚାୟତର ସମସ୍ତ ପିଲା ନିର୍ଭର କରୁଥିବା ବେଳେ ବିଦ୍ୟାଳୟର ଅବସ୍ଥା ନ କହିବା ଭଲ କେଉଁଠି କାନ୍ଥ ଫାଟି ଆଁ କରିଛି ତ ଆଉ କେଉଁଠି ଛାତ ଫାଟି ଉପରୁ ସିମେଣ୍ଟ ଖସୁଛି ଏହିଭଳି ବିପଦ ସଂକୁଳ ଅବସ୍ଥାରେ ପିଲା ପାଠ ପଢୁଛନ୍ତି ଏପଟେ ଉନ୍ନତି ନାଁରେ ଭଙ୍ଗା କାନ୍ଥରେ ରଙ୍ଗ ବୋଳି ଓ ଟାଇଲ୍ ବିଛାଇ ଟଙ୍କା ଖର୍ଚ୍ଚ ହେଉଥିବା ଅଭିଯୋଗ ହୋଇଛି ଯେତେବେଳେ ପ୍ରବଳ ବର୍ଷା ହୁଏ ଯୋଗୁଁ ଛାତ ଦୁଇଟା ମାନେ ଗଳି ପଡ଼ୁଛି ପାଣି ଆଉ ପିଲାମାନଙ୍କ ଉପରେ ଯେତେବେଳେ ପଢ଼ା ହେଉଥିବା ସମୟରେ ସେମାନଙ୍କ ଉପରେ ମଧ୍ୟ ଗଳି ପଡ଼ୁଛି ପାଣି ଆଉ ଟିଚରମାନଙ୍କ ଉପରେ ମଧ୍ୟ ଗଳି ପଡ଼ୁଛି ଏହାର ଯେତେବେଳେ କି ଗଳି ପଡ଼ୁଥିବା ହେତୁ ପିଲାମାନଙ୍କୁ ବାହାରେ ବାରଣ୍ଡା ପଡ଼ୁ ବାରଣ୍ଡା ସବୁ ତିନି ପଡ଼ୁଛି ତେଣୁ ପିଲାମାନଙ୍କୁ ପାଠ ପଢ଼ିବା ପ୍ରତି ଅସୁବିଧା ହେଉଛି ଏଥିପ୍ରତି ବ୍ଲକ ପ୍ରଶାସନ ଆଉ ପଞ୍ଚାୟତ ପ୍ରଶାସନ ମଧ୍ୟ ଦାୟୀ କାରଣ ଅନେକ ଥର ଆମେ ଦାବି ଦେଲା ସତ୍ତ୍ୱେ ମଧ୍ୟ ସେମାନେ କିଛି କରୁନାହାନ୍ତି ତୁରନ୍ତ ସେମାନେ ଏ ରିପେୟାରିଂ କରାଯାଉ ବାରଣ୍ଡାରେ ବି ପାଣି ଝରୁଛି କିନ୍ତୁ କ'ଣ କରାଯିବ ସେ ବାରଣ୍ଡାରେ ହିଁ ପିଲାମାନଙ୍କୁ ପାଠ ପଢ଼ାଯାଉଛି ଆମେ ଚାହୁଁଛୁ ଯେ ଏ ଛାତ ଆଉ କାନ୍ଥ ଗୁଡ଼ାକ ଶ୍ରେଣୀଗୃହ ଗୁଡ଼ାକ ଅତି ଶୀଘ୍ର ମରାମତି କରାଯାଉ ମରାମତି କରିବା ସଙ୍ଗେ ସଙ୍ଗେ ଗୁଣାତ୍ମକ ଶିକ୍ଷା ପାଇଁ ଆବଶ୍ୟକ ପନ୍ଥା ଏଠି ଅବଲମ୍ବନ କରାଯାଉ ବିଦ୍ୟାଳୟ ନିର୍ମାଣ ହେବାର ବହୁ ଦିନ ବିତି ଯାଇଥିଲେ ସୁଦ୍ଧା ବିଦ୍ୟାଳୟରେ ଆବଶ୍ୟକ ଅନୁଯାୟୀ ବ୍ୟବସ୍ଥା ନାହିଁ ଶ୍ରେଣୀଗୃହ ନଥିବାରୁ ବାରଣ୍ଡାରେ ପାଠପଢ଼ା ଚାଲିଥିବା ବେଳେ ଏପଟେ ରୋଷେଇ ଘର ନଥିବାରୁ ଖୋଲା ଆକାଶ ତଳେ ପିଲାଙ୍କ ପାଇଁ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତି ହେଉଛି ଆମର ସ୍କୁଲ ବେଶୀ ଅସୁବିଧା ହେଇଛି ଆଜ୍ଞା ଆଉ କ'ଣ କରିବ ପିଲାମାନେ ବାରଣ୍ଡାରେ ପଢ଼ୁଛନ୍ତି ଘର ଭିତରକୁ ବସିବାକୁ ପଡ଼ିବ ନାହିଁ ଆମର ସ୍କୁଲକୁ ରିପେୟାର ଦିଆଯାଉ ବୋଲ କଥା ଆମର ଗାଁର ବହୁତ ଅସୁବିଧା ସ୍କୁଲ ଘର ଠିକ୍ ନାହିଁ ଆଉ ସବୁ ଅଳ୍ପ ବର୍ଷା ହେଲେ ପାଣି ଗୋଲି ଯାଉଛି ସାର୍ମାନେ ବି ରହିବା ପାଇଁ ବହୁତ ବିଜାର ହେଉଛନ୍ତି ଆଉ ପିଲା ବି ପଢ଼ିବା ପାଇଁ ବହୁତ କଷ୍ଟ ହେଉଛନ୍ତି କାର ଦାଣ୍ଡରେ ଫରାଇବେ ସ୍କୁଲ ଘର ଯଦି ଠିକ୍ ନଥିଲେ ଅସୁବିଧା କି ନାହିଁ ଆଜ୍ଞା ସେମିତିକା ପରିସ୍ଥିତି ହେଇଛି ଆଉ ସ୍କୁଲ ରିପେୟାର କରିବା ପାଇଁ ଆମେ ଚାହୁଁଛୁ ଆଜ୍ଞା କେହି ଆମକୁ ସାହାଯ୍ୟ କରୁନାହାନ୍ତି ଆଉ କୁହାଯାଏ ଶିକ୍ଷା ଆଗେଇଲେ ଦେଶ ଆଗାଏ କିନ୍ତୁ ଏହି ସ୍ଲୋଗାନ ଖାଲି ସ୍ଲୋଗାନରେ ଅଟକିଛି ଭିତ୍ତିଭୂମି ସମସ୍ୟାର ସମାଧାନ ବଦଳରେ ରଙ୍ଗ ମାରି ହେଉଛି ବିଦ୍ୟାଳୟର ଉନ୍ନତିକରଣ ଏପଟେ ବିପଦ ସଂକୁଳ ଅବସ୍ଥାରେ ଚାଲିଛି ଦେଶର ଭବିଷ୍ୟତ ଗଠନ କୋରାପୁଟ ପଟାଙ୍ଗୀରୁ କୁନା ଖରାଉଙ୍କ ରିପୋର୍ଟ ଆର୍ଗସ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ